ସୁନୀଲ ମେହେର ଭଳି ଅର୍ଚ୍ଚନା ବି ହେବେ ତଡ଼ିପାର। ତଡ଼ିପାରର ଅର୍ଥ କ'ଣ? ତଡ଼ିପାରର ଅର୍ଥ ହେଉଛି ଯେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଆପଣ ପ୍ରବେଶ କରିପାରିବେ ନାହିଁ, ଆଉ ଯଦି ପ୍ରବେଶ କରିବେ ତେବେ ଆପଣଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଅର୍ଚ୍ଚନାଙ୍କୁ ତଡ଼ିପାର କାହିଁକି କରାଯିବ ଆଉ ଏହାର କାରଣ କ'ଣ ରହିବ? କୈରକୁ ଏହା ପୂର୍ବରୁ ବି ସୁନୀଲ ମେହେରକୁ ତଡ଼ିପାର କରାଯାଇଥିଲା, ଆଉ ତଡ଼ିପାର କରିଥିଲେ ସେତେବେଳର ଡିଜି ବିକେ ଶର୍ମା। ଆଉ ଏହାର କାରଣ ଥିଲା ଯେ ରାଜଧାନୀ ଭୁବନେଶ୍ୱରକୁ ବେଶ୍ୟାଳୟ କରିଦେଇଥିଲା ସୁନୀଲ ମେହେର। ଯେଉଁ ଜାଗା ଖୋଜିବ ସେ ଜାଗାରୁ ବାହାରୁଥିଲେ ମାଳମାଳ ବେଶ୍ୟା, ଆଉ ପୁରା ଭୁବନେଶ୍ୱର ଭିତରେ 300ରୁ ଉର୍ଦ୍ଧ୍ୱ ଥିଲେ ତାର ବେଶ୍ୟାମାନଙ୍କ ସଂଖ୍ୟା, ଯିଏକି ଯୁବତୀ ଆଉ ମହିଳାମାନଙ୍କୁ ଆଣି ସେକ୍ସ କାରବାରରେ ଲଗାଉଥିଲା। ଆଉ ଯଦି ଦେଖିବା ତାର ଆଉଟ୍ ହେବା ପରେ ଇନ୍ କରିଥିବା ଅର୍ଚ୍ଚନା ସେ ମଧ୍ୟ ସେଭଳି କରିଛନ୍ତି ଏବଂ ଅନେକ ସାରା ଲୋକଙ୍କୁ ଠକିଛନ୍ତି ମଧ୍ୟ। ତା ସହିତ ଯଦି ଦେଖିବାକୁ ଯିବା ଅନେକ ସାରା ଝିଅଙ୍କୁ ପ୍ରଲୋଭନ ଦେଖାଇ ସେ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରିଛନ୍ତି, ଆଉ ନିଜେ ବି ସେଥିରେ ସମ୍ପୃକ୍ତ ରହିଛନ୍ତି। ଏସବୁ ଯଥେଷ୍ଟ କାରଣ ଅଟେ ତାଙ୍କୁ ତଡ଼ିପାର କରିବା ପାଇଁ। ଯଦି ଅର୍ଚ୍ଚନା ତଡ଼ିପାର ହୁଅନ୍ତି ତେବେ ନିଶ୍ଚିତ ଭାବରେ ଏହାର ପ୍ରଭାବ ଅନେକ ସାରା ଝିଅମାନଙ୍କ ଉପରେ ପଡ଼ିବ। କିନ୍ତୁ ଗୋଟିଏ କଥା ଯାହା ବଦଳିବା ବୋଧ ହୁଏ କଷ୍ଟ ହେବ ତାହା ହେଉଛି ଲୋକମାନଙ୍କର ଆବଶ୍ୟକତା। କାରଣ ଧନୀ ଲୋକମାନେ ସବୁବେଳେ ଆବଶ୍ୟକ କରନ୍ତି ଦାମୀ ମଦ ଆଉ ଦାମୀ ଝିଅ, ଆଉ ଏ ଦୁଇଟି ଯାକ ଯିଏ ଯୋଗେଇ ପାରିବ ସେ ନିଶ୍ଚିତ ଭାବରେ ସମସ୍ତଙ୍କ ଅତିପ୍ରିୟ ହୋଇ ରହିବ। ଆଉ ଯେଉଁ କାମ ଗତ 5-6 ବର୍ଷ ହେବ କରିଆସୁଥିଲେ ଅର୍ଚ୍ଚନା, ଆଉ ଯିଏ କି ପାହାଚ ପରେ ପାହାଚ ଚଢ଼ିଥିଲେ, ଯିଏ କି ରାଜନୈତିକ ଅଭିସନ୍ଧି ବି ରଖିଥିଲେ, ଆଉ ଯିଏ ଚାହୁଁଥିଲେ ଟିକେଟ୍ରେ ଲଢ଼ିବା ପାଇଁ 2024ର ନିର୍ବାଚନ, ତେବେ ସବୁ ତାଙ୍କର ଓଲଟ ପାଲଟ ହୋଇଗଲା କେବଳ ଗୋଟିଏ ଅକ୍ଷୟ ପରିଚୟ ଘଟଣାରେ। ତେବେ ପ୍ରକୃତରେ ଏଭଳି ବ୍ୟକ୍ତିତ୍ୱଙ୍କୁ ତଡ଼ିପାର କରିବାର ଆବଶ୍ୟକତା ରହିଛି ନା ନାହିଁ ତାହା ଗୋଟିଏ ବଡ଼ ପ୍ରଶ୍ନ। ଆଉ ଅନ୍ୟପଟେ ଯେଉଁଠାରେ ଆଜି ପରକୀୟା ପ୍ରୀତିକୁ କୌଣସି ବି ଅପରାଧର ଶ୍ରେଣୀରେ ରଖାଯାଇ ନାହିଁ, ଯେଉଁଠାରେ ବେଶ୍ୟାବୃତ୍ତି ଆଜିକାଲି ସାଧାରଣ ହୋଇଗଲାଣି, ତେବେ ସେହିସବୁ ଘଟଣାରେ ଝିଅମାନଙ୍କୁ ତାଙ୍କ ଇଚ୍ଛା ବିରୋଧରେ ହେଉ କିମ୍ବା ତାଙ୍କ ଇଚ୍ଛା ସହମତିରେ ହେଉ ଆଣି ବେଶ୍ୟାବୃତ୍ତିରେ ଲଗାଉଥିବା ଅର୍ଚ୍ଚନା କ'ଣ ସତରେ ତଡ଼ିପାର ହେବାର ଆବଶ୍ୟକତା ରହିଛି ତାହା ବି ଗୋଟିଏ ବଡ଼ ପ୍ରଶ୍ନ। କାହିଁକିନା ଯଦି ଅର୍ଚ୍ଚନା ଚାଲିଗଲେ ତାଙ୍କ ଜାଗାରେ ଆଉ 10ଟି ଅର୍ଚ୍ଚନା ଜନ୍ମ ନେବେ ଯିଏକି ସମାନ କାମ କରିଚାଲିବେ। ବ୍ୟୁରୋ ରିପୋର୍ଟ, ପ୍ରତିନିଧି ଟିଭି।